ଉଡ଼ିଯାରେ କାଉ ବାରତା ନେଇ, ବିଲ ପର୍ବତ ପାହାଡ଼ ଡେଇଁ। ମୋ ବାପା ଅଛନ୍ତି ଦୂର ବିଦେଶେ, ନ ଆସିଲେ କିଏ ମାସର ଶେଷେ। କହିବୁରେ କାକ କହିଛି କୁନି, ଖେଳନା ବାଘର ମନେ ପଡ଼ୁନି। ବାହାଘର ପୁଣି କେତେ ଯେ ଛଟା, ଗୁରୁବାର ଆଉ ଦିନ କେଇଟା। ଆଣିବେ ପାନିଆରି ବନଫିତା, କାଚଗୋଡ଼ ମୁଦି ସରୁ ଅଳତା। କେତେ କଇଁ ଫୁଲ ଆଣିବେ ଭାଇ, ଫୁଲ ଖେଳ ଘର କରିବା ପାଇଁ। ଆସିଲେ ମୋ ବାପା ହେବ ବାଘର, ରଜା ଆଉ ରାଣୀ କଣ୍ଢେଇ ଘର। କହିବୁରେ ରାଣ ଭୁଲିବେ ନାହିଁ, ତାଙ୍କ ବାଟ ମୁହିଁ ରହିଲି ଚାହିଁ।